ଟିଣ ଘରର ଗାଁ, ବିକାଶର ଦିଶୁନି ଚିହ୍ନ ବର୍ଣ୍ଣ, ଆବାସ ଏଠାରେ ସାତ ସପନ। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ବାବୁ, ଠାର ଘରେ ପକାଇକି ରହୁଛୁ ଆମେ। ଘର ଦୁଆର ନାହିଁ, ବଞ୍ଚିବାକୁ ଏଇଟା ଘର ଦୁଆର ଅବକାଶ ନାହିଁ, ବନ୍ଧୁବାର ଗଲେ ଘର ଦୁଆର ଗୋଟେ ସାହାଯ୍ୟ କର। ଆବାସ ପାଇଁ ହଟହଟା ମାଳିଗୁଡ଼ାବାସୀ ଭଙ୍ଗା ଦଦରା କରି ଯୋଗ୍ୟ ହିତାଧିକାରୀ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ, ଟିଣ ଛପର ଜରିପାଲ ତଳେ ବିତୁଛି ଜୀବନ। ଦୁର୍ଗମ ଅଞ୍ଚଳରେ ଆଦିବାସୀଙ୍କ ଅଭିଶପ୍ତ ଜୀବନ, ପହଞ୍ଚି ପାରିନି ସରକାରଙ୍କ ଆବାସ ଯୋଜନା। ଟିଣ ଓ ଖପର ପଲିଥିନ ଛପର ତଳେ ରହୁଛନ୍ତି ଦୁର୍ଗମର ଅବହେଳିତ ଗ୍ରାମବାସୀ। ସୀମାନ୍ତବାସୀଙ୍କୁ ଆବାସ ଧୋକା, ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଅଧିବାସୀମାନଙ୍କ ପ୍ରତି ପୂର୍ବତନ ବିଜେଡି ସରକାର ଦେଲା ଧୋକା। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲାର ପଟାଇ ବ୍ଲକ ଅନ୍ତର୍ଗତ ସୀମାନ୍ତ ପୁକାଲି ପଞ୍ଚାୟତରେ ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ କୋଠରୀକୁ ନେଇ ତ ପରିହାସ, ତ କେଉଁଠି ଜୀବନ ସହ କୋଠରୀକୁ ନେଇ ଉପହାସ। ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଚିତ୍ର ଗ୍ରାଉଣ୍ଡ। ଏ ହେଉଛି କୋରାପୁଟ ପୁକାଲି ପଞ୍ଚାୟତ ଅଧୀନସ୍ଥ ମାଳିଗୁଡ଼ା ଗାଁର ଯୁଆଡ଼େ ଦେଖ ନୂଆଣିଆ ଘର ଉପରେ ଟିଣା ଆଜବେଷ୍ଟ। କିଛି କିଛି ଘର ପାଇଁ ଏତକ ବି ନାହିଁ, ଖପର ଜରି ପଲିଥିନ ବିଛାଇ ରହୁଛନ୍ତି ଯୋଗ୍ୟ ହିତାଧିକାରୀ। ବିଶେଷ କରି ଗାଁର ଆଦିବାସୀ ସାହି ଓ ପୁକାଲି ରେଲି ସାହିରେ ଲୋକଙ୍କୁ ଆବାସ ମିଳିନି କହିଲେ ଚଳେ। ଘର ଦୁଆର ନାହିଁ ଆଜ୍ଞା, ବେଶିକା କରତି ଏମିତି ଘରେ ଅଛୁ ଆଜ୍ଞା, ବେଶିକା କରତି ଘର ଦୁଆର ନାହିଁ, ବଞ୍ଚିବାକୁ ଏଇଟା ଘର ଦୁଆର ଡାବୁକା ଶୁ ନାହିଁ, ବନ୍ଧୁବାର ଗଲେ ଘର ଦୁଆର ଗୋଟେ ସାହାଯ୍ୟ କରିବି ଏଇଟା ରହୁଛି ଆଜ୍ଞା, କୋଉଠି ରହିବୁ ଆମେ, ଘର ଦୁଆର ନ ରଖିଲେ ଘର ଦରକାର ଆଜ୍ଞା, ଘର ଦରକାର ପଟଲା ଘରେ ଅଛି, ମୁଁ କି ଲୋକ ନାହିଁ, ବାପ ପିଲା ଠୁ କେତେ ତାରି ପଟଲା ଘରେ ଅଛି, ସରକାର କେ ନମସ୍କାର କଲି ଗୋଟେ ଘର ଦେଲେ ନମସ୍କାର। ଆମ ବର୍ଷା ହେଲେ ନାକି ଗୋଲି ପଡ଼ୁଛି ଆଜ୍ଞା, ବହୁତ ନାକି ହେଟାର ନେଇକି ଅଛୁ ଆଜ୍ଞା, ଆମର ଘର ଦ୍ୱାର କିଛି ନାହିଁ ଆଜ୍ଞା, ସେମିତି ଆଜ୍ଞା ଆଜ୍ଞା ତାର ପାଲଟା ନେଇକି ପକାଇକିନା ପଲିଥିନ ପକାଇକିରି ନେଇକି ରହୁଛୁ ଆଜ୍ଞା, କେତେ ଥର ନାଇକି ଲେଖିକିରି ଦେଇଛୁ ଆଜ୍ଞା, କିଏ ନାଇକି ଇଏ କରୁନାହାନ୍ତି ଆଜ୍ଞା, ଆମକୁ ନୂଆ ସରକାର ଯେଉଁ ନାକି ଆସୁଛି ନାକି ଘର ଦିଆଯାଉ ଆଜ୍ଞା। ଏ ଚିତ୍ର ସ୍ପଷ୍ଟ କରୁଛି ଗାଁରେ ଗୋଟିଏ ବି ଆବାସ ଗୃହ ନିର୍ମାଣ କରାଯାଇନି, ଯୁଆଡ଼େ ଦେଖିଲେ ଭଙ୍ଗା ଦଦରା ଘର, ସତେ ଯେମିତି ଏ ହେଉଛି ପରିତ୍ୟକ୍ତ ଗାଁ। ମାଟି ଓ ପଥର ନିର୍ମିତ କାନ୍ଥ ସହ ଟାଇଲ ଏବଂ ଭଙ୍ଗା ଆଜବେଷ୍ଟ ଘରଗୁଡ଼ିକରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଯେଉଁ ଘରେ ରହୁଛନ୍ତି ସରୀସୃପର ଭୟ ମଧ୍ୟ ବହୁ ପରିମାଣରେ ରହିଛି, ମାତ୍ର ବିକଳ୍ପ ନଥିବାରୁ ଏହି ଘରେ ରହି ଆସୁଛନ୍ତି ଅଞ୍ଚଳବାସୀ। ପାହାଡ଼ ପର୍ବତ ଘେରା ଏହି ଗାଁରେ କେବେ ବି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ଅଭିଯୋଗ ହୋଇଛି। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ବାବୁ, କେମିତି ରହୁଛୁ, ତାର ଘରେ ପକାଇକି ରହୁଛୁ ଆମେ, ସରପଞ୍ଚ ପଚାରିଲେ ସରପଞ୍ଚ କିଛି କହୁନାହାନ୍ତି, ତାରପାଲ ପକାଇ ରହୁଛୁ, ହଁ ତାରପାଲ ପକାଇ ରହୁଛୁ, କିଛି ନାହିଁ ବାବୁ, ପେନ୍ସନ୍ ମିଶା ମିଳି ନାହିଁ, କିଛି ନାହିଁ, ଏ ଘର ଦୁଆର କିଛି ଭଲ ନାହିଁ, ସେ ଜୋରି ମଣ୍ଡା ପିକିରି ନେଇକି ରହୁଛି, ପଞ୍ଚାୟତରେ କିଛି ଦେଉନାହାନ୍ତି, ପଞ୍ଚାୟତରେ ସେ ସରପଞ୍ଚ ମିଶା ଇଏ କରୁନାହିଁ, ପୁରା ଅସୁବିଧା, ବର୍ଷା ହେଲେ ନେଇକି ଶୋଇବା ପାଇଁ ଜାଗା ନାହିଁ, ସେ ସ୍କୁଲ ମାନଙ୍କୁ ଯାଇକିରି ଶୋଉଛୁ, ମା ସରକାର ଆସିଛି ବୋଲି ଆଶାରେ ଅଛୁ ଟିକେ ଘର ଦେବ ବୋଲି। ସରକାରଙ୍କର ଯେଉଁ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ ଆସିଯାଇଛି ଏବଂ ଆ ଉପରେ ଭିତ୍ତି କରିକିରି ଆମର ଯେଉଁ ସବୁ ହିତାଧିକାରୀ ମାନେ ଯୋଗ୍ୟ ହିତାଧିକାରୀ ଅର୍ଥାତ୍ ବଞ୍ଚିତ ଅଛନ୍ତି ସେମାନଙ୍କୁ ଆମର ଗୋଟେ ସର୍ଭେ କରିବାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଆଉ ସେ ସର୍ଭେ ମାଧ୍ୟମରେ ଯେଉଁମାନେ ବି ବଞ୍ଚିତ ଅଛନ୍ତି ସେମାନଙ୍କୁ ଆମେ ତାଲିକାଭୁକ୍ତ କରିବୁ ଏବଂ ସେମାନଙ୍କୁ ଏଇ ଆବାସ ଯୋଜନାରେ ସାମିଲ କରିବା ସହିତ ସେମାନଙ୍କର ଏଇ ଯେଉଁ କଷ୍ଟଟା ରହିଛି ତାକୁ ଦୂର କରିବୁ। କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ପୂର୍ବ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ପୁକାଲି ପଞ୍ଚାୟତ ମାଳିଗୁଡ଼ା ଆଦିବାସୀ ସାହି ଓ ପୁକାଲି ରେଲି ସାହିରେ ପହଞ୍ଚି ପାରିନି ଆବାସ ଯୋଜନା ସୁବିଧା, ଫଳରେ ଜଙ୍ଗଲ ଭିତରେ ଜଙ୍ଗଲୀ ଭଳି ଜୀବନଯାପନ କରୁଛନ୍ତି ଦୁର୍ଗମବାସୀ। ଆବାସ ଧୋକା ଦ୍ୱାରା ଲୋକେ ଆଜି ହନ୍ତସନ୍ତ, ତେବେ ଏହି ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏବଂ ନୂତନ ସରକାର ଉପରେ ଭରସା ରଖିଥିବା ଗ୍ରାମବାସୀଙ୍କର ଚିନ୍ତା ଦୂର ହେଉଛି କି ନାହିଁ ଦେଖିବାକୁ ବାକି ରହିଲା। ପଟାଙ୍ଗୀରେ କୁନାଖରା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।